ଜାଣିଛ ଆଜି ଡାଲି ହେଇନି, ମୁଁ ବାଦାମ ତରକାରୀ କରିଛି ବାଦାମ ମଟର ମିଶେଇକି। ତମେ ଥରେ କହୁଥିଲ ମୋ ଦାନ୍ତ ପଡ଼ିଗଲା, ମୁଁ ଟିକେ ବାଦାମ ଖାଇପାରୁନି, ବାଦାମ ମୋର ଅତି ପ୍ରିୟ। ମୁଁ ଆଜି ବାଦାମକୁ କାଲି ରାତିରୁ ବତୁରେଇ ଆଜି ତରକାରୀ କରିଛି। ଦେଖ ବାଦାମ ତରକାରୀ ହେଇଛି, ଆରାମସେ ଖାଇବ। ତାମାନେ ବାଦାମ ଆଉ ମଟର ହଁ ମିଶେଇକି ତରକାରୀ। ହଁ, ଆଳୁ ପଡିଛି। ଓହୋ, ଇଏ ବି ଭଲ ଲାଗିବ ଯେ। ଇଏ ବି ଗୋଟେ ଟିକେ ଖାଇଲନି ଆଗ। ଖାଇବା। ହଁ, ଟିକେ ଖାଇକି କୁହ କେମିତି ଲାଗୁଛି। ନୂଆ ଆଇଟମ ଟେ କରିଛି, ବାଦାମ ତରକାରୀ ତ ହୁଏ। ଓ ତତଲା ହେଇଛି, ମୋ ପାଟିଟା ପଡିଗଲା। ଆସ୍ତେ ଆସ୍ତେ ଖାଅ। ଆଉ ବଢିଆ ହେଇଛି। ଇଏ ହଉଛି କଖାରୁ ଭଜା। କଖାରୁ ଭଜା। ହଁ, କଖାରୁ ଭଜା ଗୋଟେ ହଠାତ୍ କଣ କରିଦେଲ? କଖାରୁ ପୁରା ହଉଛି ଭିଟାମିନ ର ଭଣ୍ଡାର। ତମେ କଖାରୁ ଏତେ ଆଣୁଛ, ମୁଁ କଣ କରୁଛି? ଖାଲି ଡାଲମାରେ ସନ୍ତୁଳାରେ ପକେଇଲେ କଣ ଭଲ ଲାଗୁଛି? ଜାଣିଛ କଖାରୁରେ କେତେ ପ୍ରକାର ଭିଟାମିନ ଅଛି? କଣ ସବୁ ଅଛି? ଭିଟାମିନ ଏ ଅଛି, ଭିଟାମିନ ସି ଅଛି, ଭିଟାମିନ ଇ ଅଛି, ତା ସହିତ B1 B2 B6 ବି ସେ ପ୍ରସ୍ତୁତ କରେ। କଖାରୁ ସବୁବେଳେ ଖାଇଲେ ଭଲ। ଏଇଟା କଣ? ଏଇଟା ହଉଛି କାଙ୍କଣ ଭଜା। ଓହୋ, ଏଇଟା କାଙ୍କଣ ଭଜା, ଏଇଟା କଖାରୁ ଭଜା, ଏଇଟା ହଉଛି ମିକ୍ସ ଭଜା, ଆଚ୍ଛା। ଲେମ୍ବୁ ଲୁଣ। ଇଏ ହଉଛି ବାଦାମ ମଟର ତରକାରୀ, ଉଷୁନା ଭାତ। ଆଜି କଣ ହେଇଛି କୁହ? ସବୁ ବଢିଆ ହେଇଛି। ଆଉ ଡାଲି କଣ ଦରକାର ଥିଲା? ଡାଲି ଗୁଡାକ କଲେ। ତମେ ତ କହୁଛ ଏତେ ଆଇଟମ କାହିଁ କରୁଛ? ଆଇଟମରେ ଡାଲି ଦରକାର ନାହିଁ। ତମେ କାହିଁକି ଆକୁ ଏତେ ଆଇଟମ କରୁଛ? ତମେ କାହିଁ ମେଞ୍ଚେ ପରିବା ଆଣୁଛ? ପରିବା ଯାହା ଆମ ଛାତରେ ଅଛି ସେଇଆ କରି ଖାଏ। କାହିଁ ଏତେ ପରିବା ଆଣୁଛ? ନଷ୍ଟ ହଉଛି। ଦିଟା ଲୋକରେ ସବୁ ପରିବା ଆଣିବ। ହଉ, ଆଣିବନି। ଏଥର ଗଛରେ ଯେତିକି ହବ ସେତିକି ଖାଇବା। ଆଉ ଯେତିକି ଦରକାର ଗୋଟେ ଦିଟା ପରିବା ଏକା ଆଣିବ। ସବୁ ଭେରାଇଟି ଯେତେବେଳେ ଆଣୁଛ ମୁଁ କଣ କରିବି? ଅଧେ ନଷ୍ଟ ହଉଛି, ରୋଷେଇ କଲେ ନଷ୍ଟ ହଉଛି, ରୋଷେଇ ନ କଲେ ବି ନଷ୍ଟ ହଉଛି। ହଉ, ଏ ଗୋଟେ ଦୋଷ, ରୋଷେଇ କରିକି ନଷ୍ଟ ହେଲେ ଫୋପଡା ହଉଛି, କଞ୍ଚା ନଷ୍ଟ ହେଲେ ମୁଁ ଗଛରେ ଦେଇ ଦଉଛି। ବହୁତ ବଢିଆ। ହଉ, ଆରାମସେ ଖାଅ, ଶାନ୍ତିରେ ଖାଅ, ସୁସ୍ଥ ରୁହ।